ପାହାଡ଼ ଇଲାକାନୁ ନି ପହଞ୍ଚିବାର ଗରିବ ଲୋକଙ୍କର ଗୁହାରି। ବାହାରେ ଖରା ଶୁଖିଯାଉଛେ ତଣ୍ଟି, ଆରୁ ସରକାର ସବୁ ଜାଣିକିରି ବି ତୁଲ। କଳାହାଣ୍ଡି କୋକ୍ସରା ବ୍ଲକ୍ନୁ 30 କିଲୋମିଟର ଦୂରେ ରହିଛେ ଗୋଇଚଞ୍ଚରା ଗାଁ। କଲା 15 ବର୍ଷ ହେଲାନ ଇନ ରହି ଆସୁଛନ୍ ବାଇରନୁ ଅଧକା ଆଦିବାସୀ ପରିବାର। ହେଲେ ଖରା ହେଉ କି ବର୍ଷା, ସବୁବେଳେ ଇନ ପାନୀୟ ଜଳ ସମସ୍ୟା। ପିଇବାର ଲାଗି ପାନ୍ ସୁବିଧା ନାଇଁନ ବୋଲି ଇନ ନାଲି ଉପରେ ଲୋକ ନିର୍ଭର କରୁଛନ୍। ଆରୁ ଖରାଦିନେ ନାଲି ଶୁଖିଗଲେ ଜଙ୍ଗଲ ଭିତରେ ଥିବା ପଥର ଖାଲନୁ ପାଣି ଆଣିକିରି ପିଉଛନ୍। ସେନ୍ତା ବର୍ଷା ଦିନେ ଛାତରୁ ଗଲୁଥିବା ପାନ୍ ସଂଗ୍ରହ କରି ଇମାନେ ନିଜର ସୋର୍ସ ମେଣ୍ଟଉଛନ୍। ପାଣି ତ ବ୍ୟବହାର କରିବୁ ଆଚେ ଆଜ୍ଞା, ଆମକେ ତ ପାଣି ବେଶୀ ଅସୁବିଧା ହେବୁ ଆଚେ, ଏବେ କରାଇସି ଆଚେ ଆଣ୍ଠି ଯାଇସି ତ ପାଣି ଆଇଲୁ ଆଚେ, ସେମାନେ ଆମକେ ସୁବିଧା କରିଦେବୁ ବୋଲି କରି କହିବା, ଆରି ନାଇଁ ଆସବା ଆଚେ ତେବେ। ଖରା ପାଚେ ଆଜ୍ଞା, ଏତି ନାଲ ଡଡ଼କର ପାଣି ତ ପିଇବୁଛେ, ପାଣି ମାରିଲେ ଅସୁବିଧା, ଆଉ ବହୁତ କରା ହେଇଗଲେ ମିଶା ସୁବିଧା ଆଣ୍ଠି ଯାଇସି ବୋଲେ, ଏମିତି ତ ଆଜ୍ଞା ନାଲ ଶୁଖିଗଲେ ଅସୁବିଧା, ଆରି ଏତି ବର୍ଷା ହେଇଗଲେ ମିଶା ବହୁତ ଅସୁବିଧା, ପାଣି ଗଲିଆ ପାଣି ଖାଇ ଖାଇ ଆମର ପରିବାର ନଷ୍ଟ ହେଇଗଲାନି, ଏତି କାଶ ସର୍ଦ୍ଦି ଦ୍ୱାରା ହେଇ। ଜଙ୍ଗଲ ଭିତରେ ଥିବା ଇ ଗାଁ ମୌଳିକ ସୁବିଧା କାଣା ଲୋକେ ନିଜାନି, ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ପାନୀୟ ଜଳ ଇନ ସବୁ ସାତ ସପନ। ଗୁହାରି କଲେ ସବକନୁ ଖାଲି ପ୍ରତିଶ୍ରୁତି ମିଳୁଛେ, ହେଲେ ଆସ୍ତକ କିଛି ବି ପୂରଣ ନି ହେଇ। ସିଆଡ଼େ ଯେ ବିଡ଼ିଓ କହିଛନ୍ ଆମେ ଟିମ୍ ପଠେଇଛୁ, ଅନୁଧ୍ୟାନ କରିକିରି ରିପୋର୍ଟ ଦେଲା ପରେ କାମ ହେବା। ଚର୍ଚ୍ଚାର ସମସ୍ୟା ଅଛି, ଏହା ପ୍ରଶାସନ ସହିତ ଆଲୋଚନା କରିକି ତାର ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ପାନି ଲାଗି ସବୁବେଳେ ସଂଘର୍ଷ କରୁଛନ୍ କି ଗରିବ ଲୋକେ, କେବେ ପଡ଼ବା ସରକାରଙ୍କ ନଜର, ଆରୁ ଦୂର ହେବା ଜଳ କଷ୍ଟ। କଳାହାଣ୍ଡି ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।